ସ୍ୱଦେଶୀ ନିର୍ମିତ ଅସ୍ତ୍ରଶସ୍ତ୍ରରେ ଭବିଷ୍ୟତର ଯୁଦ୍ଧ ଜିତିବ ଭାରତ। ଅସ୍ତ୍ରଶସ୍ତ୍ର ତଥା ଯୁଦ୍ଧ ସାମଗ୍ରୀରେ ଭାରତକୁ ଆତ୍ମନିର୍ଭର କରାଇଛି ଡିଆର୍ଡିଓ। ମେକ୍ ଇନ୍ ଇଣ୍ଡିଆ ଯୋଜନାରେ ତିଆରି ହେବ 90% ଯୁଦ୍ଧାସ୍ତ୍ର। ଭାରତର ସାମରିକ ଆତ୍ମନିର୍ଭରଶୀଳନକୁ ପ୍ରଶଂସା କରିଛନ୍ତି ସିଡିଏସ୍ ଜେନେରାଲ ବିପିନ ରାୱତ। भारतीय सशस्त्र सेनाओं को आत्मनिर्भर होने की जो चुनौतियां हमारे सामने पेश आई हैं, उनमें काफी तेजी से कार्रवाई की है। ଡିଫେନ୍ସ ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ ଅର୍ଗାନାଇଜେସନ୍ ବା ଡିଆର୍ଡିଓ ଭାରତୀୟ ସଶସ୍ତ୍ର ବାହିନୀକୁ କରିଛି ଆତ୍ମନିର୍ଭରଶୀଳ। ଦେଶରକ୍ଷା କ୍ଷେତ୍ରରେ ଆସୁଥିବା ଚ୍ୟାଲେଞ୍ଜର ସାମ୍ନା କରିବା ପାଇଁ ସହାୟକ ହୋଇଛି ଡିଆର୍ଡିଓ। ଯଦି ଭବିଷ୍ୟତରେ ଭାରତକୁ କାହା ସହିତ ଯୁଦ୍ଧ କରିବାକୁ ପଡ଼େ, ତାହେଲେ ସ୍ୱଦେଶୀ ନିର୍ମିତ ଅସ୍ତ୍ରଶସ୍ତ୍ରରେ ହିଁ ଭାରତ ଜିତିବ ଯୁଦ୍ଧ। ଏପରି କହି ସାମରିକ କ୍ଷେତ୍ରରେ ଭାରତର ଆତ୍ମନିର୍ଭରଶୀଳତାକୁ ପ୍ରଶଂସା କରିଛନ୍ତି ଚିଫ୍ ଡିଫେନ୍ସ ଷ୍ଟାଫ୍ ବା ସିଡିଏସ୍ ଜେନେରାଲ ବିପିନ ରାୱତ। इस वक्त हमारा देश हमारी उत्तरी सीमाओं पर और हमारी पश्चिमी सीमाओं पर कई चुनौतियों का सामना कर रहा है और जिस तरीके से हम आत्मनिर्भरता की ओर बढ़ रहे हैं, ये बहुत जरूरी है कि हमारी जो ये संस्थान है डीआरडीओ, ये पूरे लगन के साथ कार्रवाई करते रहे और आपकी कोशिश यह रहे कि हमारी तीनों सेनाओं को जो हथियार, जो उपकरण, जो असला जो हमें युद्ध की क्षमता बढ़ाने में मदद करेगा और करता रहेगा, ये सब भारतवर्ष में ही बनाया जाए। ଡିଆର୍ଡିଓର ଏକ ସମ୍ମିଳନୀରେ ଯୋଗଦେଇ ଜେନେରାଲ ରାୱତ କହିଛନ୍ତି, ବିଗତ କିଛି ବର୍ଷ ଧରି ଭାରତୀୟ ସଶସ୍ତ୍ର ବାହିନୀକୁ ଡିଆର୍ଡିଓ ହିଁ ଆତ୍ମନିର୍ଭର କରାଇଛି। ଏବେ ଆମ ଦେଶର ଉତ୍ତର ଏବଂ ପଶ୍ଚିମ ସୀମାରେ ଅନେକ ପ୍ରକାର ଚ୍ୟାଲେଞ୍ଜର ସମ୍ମୁଖୀନ ହେଉଛୁ। ଡିଆର୍ଡିଓ ହିଁ ଆମକୁ ଏହି କ୍ଷେତ୍ରରେ ସହାୟକ ହୋଇପାରିବ। ଯଦି ଭବିଷ୍ୟତରେ ଭାରତକୁ ଯୁଦ୍ଧ ପରିସ୍ଥିତିର ସମ୍ମୁଖୀନ ହେବାକୁ ପଡ଼େ, ତେବେ ତିନି ବାହିନୀକୁ ଡିଆର୍ଡିଓ ହିଁ ଅସ୍ତ୍ରଶସ୍ତ୍ର ଏବଂ ଯୁଦ୍ଧ ସାମଗ୍ରୀ ଯୋଗାଇବା ପାଇଁ କାର୍ଯ୍ୟ କରିବ। ସାମରିକ କ୍ଷେତ୍ରରେ ଘରୋଇ ଉଦ୍ୟୋଗର ପ୍ରବେଶକୁ ମଧ୍ୟ ସେ ପ୍ରଶଂସା କରିଛନ୍ତି। ସେମାନେ ଦେଶ ପାଇଁ ସଂକଳ୍ପବଦ୍ଧ ବୋଲି କହିଛନ୍ତି ଜେନେରାଲ ରାୱତ। ବହୁତ ଶୀଘ୍ର ହମ ଯୋ ଅଗଲା ଯୁଦ୍ଧ ଲଢ଼ନେ ଯା ରହେ ହୈଁ ୟା ଅଗର ହମାରେ କୋ ଯୁଦ୍ଧ କି ଚୁନୌତି କା ସାମନା କରନା ପଡ଼ତା ହୈ ତୋ ହମ ଆତ୍ମନିର୍ଭର ଭାରତ କେ ତହତ ହିନ୍ଦୁସ୍ତାନ ମେ ବନାଏ ଗଏ ହଥିୟାର ଔର ଅସଲା से लड़कर विजयी निकलकर उभरेंगे। जैसे कि आप सब जानते हैं, कल ही हमारी डिफेंस एक्विजिशन काउंसिल की मीटिंग हुई थी, जिसमें तकरीबन 30,000 करोड़ के हथियार और अन्य एम्युनिशन इक्विपमेंट उनकी स्वीकृति माननीय रक्षा मंत्री ने दी है। इसमें से 90% जो इक्विपमेंट और हथियार जो बनाए जाएंगे, वो सब मेक इन इंडिया भारत में ही बनाए जाएंगे। मेक इन इंडिया युद्धास्त्र किणिबा उपरे एबे अधिक गुरुत्व देउछंती सरकार। मेक इन इंडिया योजना रे 90% युद्ध सामग्री देश रे तयारी करा जिबो, जेउथरे डीआरडीओ ही प्रमुख भूमिका तुलाइबाकु जाउछि। डिफेंस एक्विजिशन काउंसिल 28,000 कोटी टंकार युद्ध सामग्री किणिबा पई जेउ मंजूरी देइछि, सेथिरे 27,000 कोटी टंकार स्वदेशी निर्मित युद्धास्त्र କିଣାଯିବ ବୋଲି କହିଛନ୍ତି ଜେନେରାଲ ରାୱତ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।